ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଆମର ସକାଳୁ ଚକୁଳି ପିଠା ତିଆରି ହେଇଥିଲା ଆଉ ଏସବୁ ଭୋଗ କରାହେଇକି ମନ୍ଦିରରୁ ଆସିଥିଲା, ଭୋଗ ଥୁଆହେଇଥିଲା। ଆଉ ମୁଁ ଏଇଠି ବସିକି ସକାଳୁ ସକାଳୁ ମୋତେ ଚକୁଳି ପିଠା ଲଗେଇ ଦେଇଛନ୍ତି। ହୁଁ। ତାପରେ ମୁଁ ତାୱାରେ ସୋଦୁଅ ଢାଳିକି ଚକୁଳି ତିଆରି କରିଦେଇଥିଲି ମୋ ନିଜ ପାଇଁ, ସ୍ପେଶିଆଲ ସୁନ୍ଦର ସୁନ୍ଦର ଚକୁଳି, ସରୁ ସରୁ। ତାପରେ ଚକୁଳି, ଟମାଟୋ ତରକାରୀ ଆଉ କିଛି ଭୋଗ ଯେଉଁ ମନ୍ଦିରରୁ ଭୋଗ ହେଇକି ଆସିଥିଲା ସେସବୁକୁ ତାପରେ ଖାଇ ଦେଇଥିଲି। ତାପରେ ଗୋଟେ ତୁଳସୀ ମାଳି ତିଆରି କରିବାରେ ଲାଗି ପଡ଼ିଥିଲି। ତୁଳସୀ ମାଳି, ତୁଳସୀ ମାଳି ଟୋକି। ତୁଳସୀ ମାଳି କାମ ସାରିକି ମୁଁ ଦ୍ୱିପହରେ ଅରୁଆ ଭାତ ଡାଲମା ସହିତ ବିଭିନ୍ନ ପ୍ରକାର ଆଇଟମ୍ କଦଳୀ ପତ୍ରରେ ବାଢ଼ିକି ଶାନ୍ତିରେ ଖାଇ ଦେଇଥିଲି। ଖାଇସାରିବା ପରେ ମୁଁ ଟିକେ ବାରିଆଡ଼େ ବୁଲିବାକୁ ଯାଇଥିଲି ହେରି। ଦେଖିପାରୁଥିବେ, ମୁଁ ଆଜି ଆମ ବାରିରେ କ'ଣ କ'ଣ ସବୁ ଗଛ ଗୁଡ଼ା ଅଛି, ସେଗୁଡ଼ା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖିପାରୁଥିବେ, ମୋ ସାଙ୍ଗରେ କାଳି ବି ମୋ ସାଙ୍ଗରେ ଆସିଛି ହେରି ବାରି ବୁଲିବା ପାଇଁ। ବିଭିନ୍ନ ପ୍ରକାର ଗଛ ଅଛି। ମୋତେ ବାରି ବୁଲିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାରିଆଡ଼େ ବୁଲିବାକୁ ଆସେ। ଆମ ବାଇରେ ବି ବହୁତ ସାରା ଗେଣ୍ଡୁ ଫୁଲ ହେଇଥିଲା, ସେଗୁଡ଼ା ସବୁ ସରିଗଲାଣି। ଯେହେତୁ ମାଣବସା ଗଲାଣି ହେରି, ଗେଣ୍ଡୁ ଫୁଲ ସବୁ ତୋଳିକି ନେଇଯାଇଛନ୍ତି। ଅଳ୍ପ ଅଳ୍ପ ଫୁଟିଛି। ଏପଟେ ଗୋଟେ ଭଣ୍ଡା ଗଛ ଅଛି ଆଉ ଦେଖିପାରୁଥିବେ କେମିତି କେମିତି ଅଳ୍ପ ଅଳ୍ପ ଜିନିଷ ଲାଗିଛି। ବେଶୀ କିଛି ପନିପରିବା ଜିନିଷ ଲାଗିନି ଏବେ। ଇଭିନିଂରେ ଆମେ ଝାଲ ମଟର ସହିତ ଦହିବରା ଖାଇଥିଲୁ। ଏସବୁ ଆମ ଘରେ ତିଆରି ହେଇଥିଲା। ତାପରେ ଖାଇସାରିବା ପରେ ମୁଁ ଗଡ୍, ଚାରିପଟେ କେହି ବୋଲି କେହି ନାହାନ୍ତି। ଏକୁଟିଆ ଦାଣ୍ଡ ଦୁଆରେ ମୁଁ ଏକୁଟିଆ ଛିଡ଼ା ହେଇଛି ଆଉ ମୋ ସାଙ୍ଗରେ ଧୋବଲି, ସେଠି କାଳି ଆସିକି ଛିଡ଼ା ହେଇଛନ୍ତି। ରାତି ଆସିକି 9:30 ବାଜିଲାଣି, ହେଲେ କେହି ବୋଲି କେହି ଦେଖା ନାହାନ୍ତି। ହେ ଭଗବାନ, ସେଇଠି ଗୋଟେ ବିଲେଇଟା ଆସିଲା, ମୁଁ ଡରିଗଲି। ଏଇ ଦେଖ, ତା ଆଖି କେମିତି ଦେଖାଯାଉଛି। ଏକୁଟିଆ ମୁଁ ଛିଡ଼ା ହେଇଛି ଯେହେତୁ, ଏଇଠି ଦେଖ, ବହୁତ ଖତରନାକ। କେମିତି ଚାଲି ଚାଲି ସିଏ ଆସୁଛି। ଫାଇନାଲି ଦେଖିପାରୁଥିବେ ବିଲେଇଟା। ରାତି ଅଧରେ ବିଲେଇକି ବି ଦେଖିକି ମୁଁ ଡରିଯାଉଛି। ହେଇ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି।